ଆଜ୍ଞା ମନେ ଜୁହାର, ଭଲ୍ ଥ, ଖୁସିରେ ଥହ। ଆର୍ ଆମର୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆର୍ ସେୟାର୍ କର। ଆର୍ ଯେନ୍ ଯେନ୍ ଆଜ୍ଞା ମାନେ ନୂଆ କରି ଆମର୍ ଭିଡ଼ିଓକୁ ଦେଖୁଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇ ଯେବେ ବି ଆମେ ଭିଡ଼ିଓ ଛାଡ଼ମୁ ତମ ପହେଲେ ଦେଖିପାର୍ବ। ଜାଣିଲ, ଆମର୍ ଭିଡ଼ିଓର ଟପିକ୍ ହଉଛେ, ଟାଇଟେଲ୍ ଦେଖି ପଢ଼ିକରି ତମେ ଜାଣିଥିବ ନା, ଯେ ଅଧା ଭାଇମାନେ କମେଣ୍ଟ କରୁଛ ଯେ ତମେ କେନ୍ ମୋବାଇଲ୍ ତି ଦାଦା ଭିଡ଼ିଓ ବନଉଛ ବୋଲଛ। ଯେ ଆମେ ଆରୁ ଗରିବ ଲୋକ କେଲେ ପିଆମୁ ହଉ ଆଇଫୋନ୍ ଆର୍ ଦାମିକିଆ ଫୋନ୍, ଆମେ ଶସ୍ତା ମସ୍ତା ମୋବାଇଲ୍ ତି ଭିଡ଼ିଓ ସୁଟିଂ କରୁଛୁ ନା। ଆମେ ଆରୁ ମହଙ୍ଗା ଫୋନ୍ ଆଇଫୋନ୍ କି ଦାମିକିଆ ଫୋନ୍ ଥିଲା ଆମେ ଆନ୍ଧ୍ରପ୍ରଦେଶ କି ଢୁଆଟି କାମ କରିବା ତୁ କାଁ ଜାଣିଲ, ଆମେ ଟିକେ ଶସ୍ତା ମସ୍ତା ଫୋନ୍ ତି ଭିଡ଼ିଓ ସୁଟ୍ କରୁଛୁ ନା। ସ୍କ୍ରିନ୍ ତି ଲଗେଇ ଦେଉଛେ, ହଁ ଦେଖ ଇ ମୋବାଇଲ୍ ତି ତ ଭିଡ଼ିଓ ସୁଟ୍ କରୁଛୁ ଜାଣିଲ। ଆରୁ ଭାନୁ ମତେ ବି ବୋଲଛେ ଯେ ଆମର୍ ଭିଡ଼ିଓ କେତେ ଆଜ୍ଞା ଆମେ ଦେଖୁଛନ୍, ମୋତେ ବହୁତ ଖୁସ୍ ଲାଗୁଛେ ବୋଲିକିରି କହୁଛି। କେ ଅଛୁ? ବହୁତ ଖୁସ୍ ଲାଗୁଛେ ଆମର୍ ଭିଡ଼ିଓ କେତେ ଦେଖୁଛନ୍, ଯେ ଆରୁ ଭଲ୍ ପୁଅଛନ୍ ଆମର୍ ଭିଡ଼ିଓକେ ଦେଖ୍ବାକେ, ଯେ ଭଲ୍ ଅଛେ ଯେ ଆର୍ ନୂଆ ନୂଆ ଭିଡ଼ିଓ କର୍ମୁ ଆର୍ ଛାଡ଼୍ମୁ ହୋ ବୋଲୁଛେ। ନାଇଁ କେଁ ଛାଡ଼୍ମୁ ଆର୍ ନୂଆ ନୂଆ ଭିଡ଼ିଓ, ତମେ ଆଜ୍ଞା ମାନେ ଯେ ଭିଡ଼ିଓ ଛାଡ଼ୁ ତମେ ଏମିତି ଦେଖୁଥିବ ଆମର୍ ଭିଡ଼ିଓକେ ଆର୍ ଭଲ୍ ପୁଅଥିବ ଜାଣିଲ, ଆମେ ତମେ ନୂଆ ନୂଆ ସିଷ୍ଟମ୍ କରି ଭିଡ଼ିଓ ଛାଡ଼୍ମୁ। ଆମେ ଆର୍ କାଁ ଗରିବ ଥିଲେ କେନ୍ କାମ୍ କଲାଟା, କେନ୍ ମାଛ ଧରଲାଟା, କେନ୍ ଏମିତି ସେମିତି ଭିଡ଼ିଓ ଛାଡ଼୍ମୁ ନା ହଉ। ଆମେ ଆର୍ କେନ୍ ଲାଗି ମହାଜନ ଲୋକ ଯେ ବଡ଼ ବଡ଼ ସହର ଟାଉନର ବାଟଟା ଛାଡ଼୍ମୁ କେ ହଉ ଜାଣିଲ, ଆମର୍ଟା ଦେଶୀ ଲୋକ ଦେଶୀ ଭିଡ଼ିଓ ଛାଡ଼୍ମୁ ନା ଜାଣିଲ। ଆମର୍ ଓଡ଼ିଶା ବା ଥଣ୍ଡା ଲାଗୁଛି କେନ୍ତା ଯେ ହଉ, କମେଣ୍ଟ ଜରୁର କର୍ବ। ଆମେ ଟିକେ ଆନ୍ଧ୍ରପ୍ରଦେଶ ଆସିଥିଲେ ସେ ଜର୍ଣ୍ଣି କର୍ବାର ହଉ ଜାଣିଲ, ଗୁହାଦୁଛି ଆମେ କପଡ଼ାର ତାନି ଗୋଟେ ମାନ ନାଇଁ ଲାଗେ, ଗୁହାଦୁଛି ଗର୍ମୁଛି। ଆମର୍ ଓଡ଼ିଶା ବେଳେ ତ ଆମେ ଫୋନ୍ ଫୁନା କରୁଛୁ ଯେ ଖୁବ୍ ଥଣ୍ଡା ଲାଗୁଛି, ବସତ ଯେ ଥଣ୍ଡା ଲାଗୁଛି କେନ୍ତା ଯେ କମେଣ୍ଟ ଜରୁର କର୍ବ। ହେଁ ଆମର୍ ସେଠି ହଉ ଝୁନ୍ଗା ଯୋଗେଇ ଥିଲା କିଣି ଜାଣିଲ, ପ୍ୟାନ୍ ବର୍ଷା ବି ନିମ ମାରିଲା ନା, ଆର୍ ଝୁନ୍ଗା ସବୁ ମାକର ଖେଦଲା, ଝୁନ୍ଗା ବି ନି ଫଲ ନା କିଣି, ଏଇଟା ସବୁ ଛେଲି ମେଢ଼ି ସବୁ ଡବେଇ ଦେଉଛ ତ ଖୋଇ ଦେଉଛ ଜାଣିଲ, କ୍ୟା କରବାର ନି ଫଲ ଆର୍କେ ଛେଲି ମେଢ଼ି ଖୁବ୍ ପଛେ ବୋଲୁଛ, ଛେଲି ମେଢ଼ିଟା ଖୋଇ ଦେଇଛ ଜାଣିଲ। ଆ ଏଇଟା ସବୁ ଏଇଟା ମରି ଯାଇଛେ ନା ହଉ, ପ୍ୟାନ୍ ବର୍ଷା ଦେଉଛନ୍ ନି ହେବାର ନା, ଆର୍ ବୋର୍ ପ୍ୟାନ୍ ଲଗାବା ସବୁ ମାକର ଖେଦୁଛେ ନା ହଉ, ଆର୍ ବୋର୍ ପ୍ୟାନ୍ ଖାତ କରବା ଏଇଟା ଦେଖ ହୋ ବୁଡ଼ି ବୋହିଛୁ ଜାଣିଲ, କେନ୍ତା ଟୁକୁନା ଦେଇ ବୋହିକରି ନେଉଛୁ ଯେ ରିଙ୍ଗକେ, ରିଙ୍ଗ ଦି ଡାଲମୁ ଜାଣିଲ, ମ୍ୟାଟ୍ ମିଲା ହେବା ଦେଖୁଛ କାଜି, ସେ ଟୁକୁନା ଟୁକୁନା ଦେଇ ବୋହିଛୁ ଯେ ଏଇଟା କଷ୍ଟ କେ ହଉ ଦେଖୁଛ ଯେ କେଡ଼େ କେଡ଼େ ଟୁକୁନା ଯେ ଏ ବୋହିଛୁ ଯେ ଦେଖୁଛ କାଜି, ଏଟା ଧକା ଧୁମ୍ ବୁହା ହଉଛେ ବୁଡ଼ଦି ଟୁକୁନା ଟୁକୁନା ତି କେନ୍ତା ଏଇଟା ଏଇଟା ରିଙ୍ଗ କେ ନିଆ ହଉଛେ ହଉ ଝକା ଝିକ ବୋହି କରି ଜାଣିଲ, ମ୍ୟାଟ୍ ସେଟା ତ ମିଲାବେ ଚାଲ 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 ଦେଖୁଛ ଭାଇ ସବୁ ନେଇକି ରିଙ୍ଗ ଡାଲା ହଉଛି ଏଇଟା ଓଜନ ଦେଉଛେ କେ ଓଜନ ଆଣିଦେବା ଓଜନ ଦେଉଛେ ମାମୁଁ ହଉ।